ଆଜି ହେଉଛି ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଏହି ଅବସରରେ ଆମେ ଆସିଅଛୁ ରାଉରକେଲାର ସ୍ୱତନ୍ତ୍ର କାରାଗାର ଜେଲ୍ ପରିସରରେ। ଏହାକୁ ନେଇକି କିଭଳି ଭାବେ ପାଳନ କରାହେଉଛି ଆମ ସହିତ ଅଛନ୍ତି ଜେଲ୍ କର୍ତ୍ତୃପକ୍ଷ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଚାରାଧୀନ କଏଦୀମାନଙ୍କ ପାଇଁ କିଭଳି ସେମାନଙ୍କ ପାଇଁ ରହିଛି, କିଭଳି ବ୍ୟବସ୍ଥା ରହିଛି, କ'ଣ କ'ଣ ଜେଲ୍ ପକ୍ଷରୁ କରାଯାଇଛି, ଏବଂ କହିବାକୁ ଗଲେ ନିହାତି ଭାବରେ ଗୋଟେ ପ୍ରକାରେ ଯେଉଁ ଦୋଷୀ ଯେଉଁ ଦଣ୍ଡ କାଟୁଛନ୍ତି ତାଙ୍କୁ ନେଇକି କ'ଣ ମନୋଭାବ ରଖାଯାଇଛି, ସେ ଆମ ସହିତ ଅଛନ୍ତି ଜେଲ୍ କର୍ତ୍ତୃପକ୍ଷ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। କ'ଣ କହିବେ ଦେଖିବା ଆଜ୍ଞା, ଆଜି ହେଉଛି 72ତମ ସାଧାରଣତନ୍ତ୍ର ଦିବସ, କ'ଣ କହିବେ ଏହି ଅବସରରେ କିଭଳି ଜେଲ୍ ପକ୍ଷରୁ ବ୍ୟବସ୍ଥା କରାଯାଇଛି? ନମସ୍କାର। ଆଜି ହେଉଛି 72ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ସବୁ ବର୍ଷ ଭଳି ଏ ବର୍ଷ ବି ଆମର ଏଇ ସ୍ୱତନ୍ତ୍ର କାରାଗାର ରାଉରକେଲାରେ ପାଳନ କରାଯାଉଛି ସୁରୁଖୁରୁରେ। ଆଉ ଆମ ଜେଲ୍ର ସମସ୍ତ କର୍ମଚାରୀ ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଆଜି ଆପଣମାନେ ଆସିଲେ ଆମର ସ୍ୱତନ୍ତ୍ର କାରାଗାର ରାଉରକେଲାରୁ କିଛି ଖବର ନେବା ପାଇଁ। ଧନ୍ୟବାଦ ସାର୍। ଆପଣ କ'ଣ କହିବେ ସାର୍? ଦେଖନ୍ତୁ ଗୋଟେ କହିବାକୁ ଗଲେ ଗୋଟେ ଜନସାଧାରଣଙ୍କ ମନରେ କହିବାକୁ ଗଲେ ଗୋଟେ ସେମାନେ ଗୋଟେ ପଟେ ଅପରାଧ, ସେମାନଙ୍କୁ କ'ଣ ମନୋଭାବ କରାଯାଇଛି, ଆଜି କିଭଳି ରହିଛି, କ'ଣ ତାଙ୍କୁ ତାଙ୍କ ମନରେ ଚିନ୍ତାଧାରା ଦିଆଯାଉଛି? ଆଜି 72ତମ ସାଧାରଣତନ୍ତ୍ର ଦିବସ ଆଜି ଆମ ରାଉରକେଲା ଓଡ଼ିଶାରେ ପାଳନ କରାଯିବା ସଙ୍ଗେ ସଙ୍ଗେ, ଭାରତବର୍ଷରେ ପାଳନ କରିବା ସଙ୍ଗେ ସଙ୍ଗେ ହେଉ, ପୁରପଲ୍ଲୀରେ ପାଳନ କରିବା ସଙ୍ଗେ ସଙ୍ଗେ ଆମେ ମଧ୍ୟ ରାଉରକେଲାର ସ୍ୱତନ୍ତ୍ର କାରାଗାର ଭିତରେ ମଧ୍ୟ ଆଜି ପାଳନ କରୁଛୁ। ସେତେବେଳେ ଠିକ୍ ସରକାରଙ୍କର ଯେଉଁ ଟାଇମ୍ ଦିଆଯାଇଥିଲା 7:30, ସେଇ 7:30ରେ ଆମ ସମସ୍ତ କର୍ମଚାରୀ ଫାଟକ ସମ୍ମୁଖରେ ସୁପରିଟେଣ୍ଡେଣ୍ଟଙ୍କୁ ଅତିଥି ହିସାବରେ ଇଏ କରି ପତାକା ଉତ୍ତୋଳନ କରିଥିଲୁ। ଏହା ପରେ ପରେ ସରିଲା ପରେ ଆମେ ଭିତରକୁ ଯିବୁ 7:45ରେ, 8ଟାରେ ଭିତରେ ପୁଣି ପ୍ରିଜନମାନଙ୍କ ଅନ୍ତେବାସୀମାନଙ୍କ ଭିତରେ ପତାକା ଉତ୍ତୋଳନ କରାଯିବ। ଆଜି ବହୁତ ଖୁସିର ଦିନ ଏବଂ ସମସ୍ତେ ଆଜି ଗୋଟିଏ ସ୍ୱରରେ କହିବା ଯେମିତି ଆମେ ଏକ ନୂଆ ଭାରତ ସୃଷ୍ଟି କରିବା, ଯେମିତି ସମସ୍ତେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖର ଭାର ଭୂଲେ। ଆଉ କିଛି ଜେଲ୍ କର୍ତ୍ତୃପକ୍ଷ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, କ'ଣ କହିବେ ଆଜ୍ଞା? ଦେଖନ୍ତୁ ଆପଣ ଆପଣ କ'ଣ କହିବେ ଆଜ୍ଞା, କ'ଣ କହିବେ? ଦେଖନ୍ତୁ ଗୋଟେ ଗୋଟେ କହିବାକୁ ଗଲେ କି କରୋନା କଟକଣା ନିୟମ ମଧ୍ୟରେ ଅନ୍ୟ ପଟରେ କହିବାକୁ ଗଲେ ସାଧାରଣ ଦିବସ ପାଳନ କରି କିଭଳି ଦେଖୁଛନ୍ତି? ସାଧାରଣତଃ ଦିବସରେ ଆମେ କରୋନା ଇଏ ଡିଷ୍ଟାନ୍ସ ମେଣ୍ଟେନ୍ କରି ପାଳନ କରାଯାଉଛି। ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ଯେମିତି ଅନ୍ୟକୁ ଅସୁବିଧା ନ କରୁ ସେଇ ଅନୁସାରେ ଆମେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ। ଏତେ କହି ଆଉ କିଛି କିଛି କହିବାକୁ ଚାହୁଁନି। ଦେଖିପାରୁଥିଲେ ଆମେ ସେ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଅଧିକ ଆମେ ଆଲୋଚନା କରୁଥିଲୁ, ତାଙ୍କ କହିବା ଅନୁଯାୟୀ ଆଜି ସୁରୁଖୁରୁ ଭାବରେ ଜେଲ୍ ଯେଉଁ ବିଚାରାଧୀନ ଅନ୍ତେବାସୀଙ୍କ ମଧ୍ୟ ତାଙ୍କ ସହିତ ପାଳନ କରାହେଉଛି, ଏହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ଦ ଅର୍ଗସ ନ୍ୟୁଜ୍।